ହକି ଫୁଟବଲ ଭଳି ବ୍ୟାଡମିଣ୍ଟନରେ ବି ଓଡ଼ିଶା ରଚିବ ଇତିହାସ। କ୍ରୀଡ଼ାରେ ବାହାରିବେ ଅନ୍ତର୍ଜାତୀୟ ସ୍ତରର ଖେଳାଳି। ଖୁବ୍ ଶୀଘ୍ର ରାଜ୍ୟକୁ ମିଳିବାକୁ ଯାଉଛି ବ୍ୟାଡମିଣ୍ଟନର ବିଶ୍ୱସ୍ତରୀୟ ଭିତ୍ତିଭୂମି। କଳିଙ୍ଗ ଷ୍ଟାଡିୟମରେ ଖୁବ୍ ଶୀଘ୍ର ଉଦ୍ଘାଟିତ ହେବ ଜାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ। ଏହା ଭାରତର ସର୍ବଶ୍ରେଷ୍ଠ ବ୍ୟାଡମିଣ୍ଟନ ଏକାଡେମୀ ହେବ। ପାଖାପାଖି 1000ରୁ ଅଧିକ ଦର୍ଶକ ବସି ମ୍ୟାଚ୍ ଦେଖିବାର ସୁଯୋଗ ପାଇପାରିବେ, ଯେଉଁଠି ବିଶ୍ୱସ୍ତରୀୟ 8ଟି କୋର୍ଟ ସହିତ ଉନ୍ନତମାନର ଖେଳ ସୁବିଧା ମଧ୍ୟ ଉପଲବ୍ଧ ହେବ। ବ୍ୟାଡମିଣ୍ଟନ ଏକାଡେମୀରେ ହାଇ ପରଫର୍ମାନ୍ସ ସେଣ୍ଟର ରହିଛି। ଏଠାରେ ଖେଳାଳିମାନେ ଅତ୍ୟାଧୁନିକ ଟ୍ରେନିଂ ସୁବିଧା ପାଇବେ। ଏନେଇ ଜାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ ମାଧ୍ୟମରେ ଅନେକ ଅନ୍ତର୍ଜାତୀୟ ଆଥଲେଟ୍ ତିଆରି କରିବା ସହ ଏକାଧିକ ମେଡାଲ ହାସଲ କରିବାକୁ ଲକ୍ଷ୍ୟ ରଖିଛି ଓଡ଼ିଶା। ଆଗକୁ ଆମର କଳିଙ୍ଗ ଷ୍ଟାଡିୟମରେ ପୁଲେଲା ଗୋପୀଚାନ୍ଦଙ୍କର ଯେଉଁ ଏକାଡେମୀ ଆସୁଛି, ଦ୍ୟାଟ୍ ୱିଲ୍ ବି ଦ ୱାନ୍ ଅଫ୍ ଦି ବେଷ୍ଟ ଇନ୍ ଦ କଣ୍ଟ୍ରି। ଏଇଟା ଗୋଟେ ଟାଇପ୍ର ବ୍ୟାଡମିଣ୍ଟନ ଷ୍ଟାଡିୟମ, ସେଠି ମାନେ ଆମର ଲୋକ ବସିକରି ଆବାଉଟ 15,000 ଲୋକ ବସିକରି ମ୍ୟାଚ୍ ଦେଖିପାରିବେ। ତ ତା ଛଡ଼ା ବର୍ତ୍ତମାନ ଆମେ ଯେଉଁ ମଲ୍ଟିପର୍ପସ୍ ଇନ୍ଡୋର୍ ହଲ୍ କରିଛୁ, ଆବାଉଟ 89 ମଲ୍ଟିପର୍ପସ୍ ଇନ୍ଡୋର୍ ହଲ୍ ଆର୍ ଇନ୍ ଦ ମାନେ ଖୁବ୍ ସର୍ଟଲି ତା ଭିତରୁ ଅଲମୋଷ୍ଟ 50% ଅଫ୍ ଦେମ୍ ମାନେ 50% କାର କାମ ସରିଲାଣି। ଓଡ଼ିଶା କ୍ରୀଡ଼ାର ବିକାଶ ପାଇଁ ରାଜ୍ୟ ସରକାର ନେଉଛନ୍ତି ଅନେକ ଯୁଗାନ୍ତକାରୀ ପଦକ୍ଷେପ। ହକି, ଫୁଟବଲ, ଟେନିସ୍, ସୁଇମିଂ, ୱେଟଲିଫ୍ଟିଂ, ସୁଟିଂ ଓ ଅନ୍ୟାନ୍ୟ ଆଥଲେଟିକ୍ସ ଗେମ୍ର ବିଶ୍ୱସ୍ତରୀୟ ଭିତ୍ତିଭୂମି ପରେ ଏବେ ଓଡ଼ିଶାକୁ ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ ରୂପେ ବିଶ୍ୱସ୍ତରୀୟ ବ୍ୟାଡମିଣ୍ଟନ ଭିତ୍ତିଭୂମି ମିଳିବାକୁ ଯାଉଛି। ଓଡ଼ିଶା ବ୍ୟାଡମିଣ୍ଟନ କ୍ରୀଡ଼ାରେ ବିକାଶ, ପ୍ରତିଭାବାନ ଖେଳାଳି ସୃଷ୍ଟି ଓ ସେମାନଙ୍କ ଅଭ୍ୟାସ ପାଇଁ ବିଶ୍ୱସ୍ତରୀୟ ସୁବିଧା ଯୋଗାଇ ଦେବା ଉଦ୍ଦେଶ୍ୟରେ ରାଜ୍ୟ ସରକାରଙ୍କ ସହଯୋଗରେ ଡାଲମିଆ ଭାରତ ଗୋପୀଚାନ୍ଦ ବ୍ୟାଡମିଣ୍ଟନ ଏକାଡେମୀ ନିର୍ମାଣ ହୋଇଛି। ବ୍ୟାଡମିଣ୍ଟନ ଆଗରୁ ଆପଣମାନେ ଯଦି କେଉଁ ମାନେ ବ୍ୟାଡମିଣ୍ଟନ ଖେଳିଥିବେ ଜାଣିଥିବେ, ଆମର ଖୁବ୍ କ୍ୱଚିତ ଇନ୍ଡୋର୍ ସୁବିଧା ଥିଲା। ବର୍ତ୍ତମାନ ସବୁ ଜିଲ୍ଲାରେ, ଇଭିନ୍ ଜିଲ୍ଲା କ'ଣ ତାଠୁ ଇଏ ଆମର ସବ୍ ଡିଭିଜନ୍ ସ୍ଥଳରେ ମଧ୍ୟ ଆମର ବ୍ୟାଡମିଣ୍ଟନ ଇନ୍ଡୋର୍ କୋର୍ଟର ବି ସୁବିଧା ହେଉଛି। ରାଜ୍ୟର ସମସ୍ତ ଜିଲ୍ଲାରେ ସବୁ ସ୍ତରରେ ବର୍ତ୍ତମାନ ବ୍ୟାଡମିଣ୍ଟନର ଇନଫ୍ରାଷ୍ଟ୍ରକ୍ଚର ଉପଲବ୍ଧ। କେବଳ ବ୍ୟାଡମିଣ୍ଟନ ଏକାଡେମୀ ନୁହେଁ, ରାଜ୍ୟ ସରକାର ସବୁ ଜିଲ୍ଲା ଓ ସବ୍ ଡିଭିଜନରେ ମଧ୍ୟ ବ୍ୟାଡମିଣ୍ଟନ ଇନ୍ଡୋର୍ କୋର୍ଟ ନିର୍ମାଣ କରିଛନ୍ତି, ଯେଉଁଠି ଗ୍ରାମାଞ୍ଚଳରେ ମଧ୍ୟ ବ୍ୟାଡମିଣ୍ଟନ ଖେଳର ବିକାଶ ହୋଇପାରିବ। ଭୁବନେଶ୍ୱର କ୍ୟାମେରା ପର୍ସନ୍ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।